ଭାଇମାନେ, ଚୋରି, ନାରୀ ଆଉ ମଣିଷ ମାରିବା, ଇଏ ତିନୋଟି କେତେବେଳେ ଲୁଚିକି ରହେ ନାହିଁ। ଆଜି ନ ହୋଇଛି ତ 5 ବର୍ଷ ପରେ ପ୍ରକୃତ ସତ୍ୟ ବାହାରିବ। ଠିକ୍ ସେମିତି ଯଦି ରାହୁଲ ଗାନ୍ଧୀ ଏବେ ଆସି ସୋସିଆଲ ମିଡ଼ିଆରେ ଗୋଟେ ଲମ୍ବା ଫର୍ଦ୍ଦର କାଗଜ ଧରି ଭୋଟ ଚୋରି ହୋଇଛି ବୋଲି ପ୍ରମାଣ ଦେଉଛନ୍ତି, ରାହୁଲ ଗାନ୍ଧୀ ଏତେ ଦିନ ପର୍ଯ୍ୟନ୍ତ ଶୋଇଥିଲେ କୋଉଠି? ନିଶ୍ଚିନ୍ତ ଯୋଉ ପ୍ରାର୍ଥୀ ହାରିଥିବ ବୋଲି ଅନୁଭବ କରୁଥିଲେ ରାହୁଲ ଗାନ୍ଧୀ, ସାଙ୍ଗେ ସାଙ୍ଗେ ସେ ବିଷୟରେ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ। ଦେଢ଼ ବର୍ଷ ପରେ ଯୋଉ ମୁହଁ ଖୋଲିଛନ୍ତି ରାହୁଲ ଗାନ୍ଧୀ, କ'ଣ ସଫଳ ହେବେ? ଚୋରି ହେଇଛି ବୋଲି ପ୍ରମାଣ ଦେବେ ନା ନାହିଁ? ଏମିତି ବାହାସ୍ଫୋଟ ମାରୁଛନ୍ତି ରାହୁଲ ଗାନ୍ଧୀ। ଆଉ ପ୍ରକୃତରେ ଯଦି ଭୋଟ ଚୋରି ହେଇଥିବ ଭାଇମାନେ, ନବୀନ ବାବୁଙ୍କ ଲୌହ ନିଶ୍ୱାସରେ ସେ ନିଶ୍ଚିନ୍ତ ଧରା ପଡ଼ିଯିବ। ଆଉ ଯଦି ଚୋରି ନ ହେଇଥିବ, ରାହୁଲ ଗାନ୍ଧୀକୁ କ୍ଷମା ମାଗିବାକୁ ପଡ଼ିବ। ଦେଖାଯାଉ ରାହୁଲ ଗାନ୍ଧୀ ବର୍ତ୍ତମାନ ପାଇଁ ଆହୁରି ଆଗକୁ କ'ଣ ଷ୍ଟେପ୍ ନେଉଛନ୍ତି। ପ୍ରକୃତରେ ଭୋଟର ଚୋରିଙ୍କୁ ଧରିବେ ନା ନାଇଁ, ଖାଲି ଏମିତି ବାହାପିଆ ବାହାସ୍ଫୋଟ ମାରିଲେ ହେବ? ପ୍ରକୃତରେ କରିକି ଦେଖାଅ। ଯେମିତି ନବୀନ ପଟ୍ଟନାୟକ କରିକି ଦେଖାଉଥିଲେ, ସେମିତି କରିକି ଦେଖାଅ, ଯଦି ଚୋର ଧରିବା ପାଇଁ ଚାହୁଁଛ ଆଉ ଯଦି ଭୋଟ ଚୋରି ହୋଇଛି ବୋଲି ଭାବୁଛ।